ନମସ୍କାର ଦର୍ଶକ ବନ୍ଧୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମର ପ୍ରଭୁଙ୍କ ପାଖରୁ। ତ ଆଜି ଥିଲା ସଂକ୍ରାନ୍ତି, ତ ଅଫିସରେ ଚାଲିଥିଲା ପଣାର ଆୟୋଜନ। ଯେହେତୁ ମୋ ପାଖରେ ସମୟ ଟିକେ ଅଭାବ ଥିଲା, ତ ମୁଁ ଭିଡ଼ିଓ କିଛି ପୋଷ୍ଟ କରିପାରିନଥିଲି। ତ ଫାଇନାଲି ଆଜି ସେ ଭାଗ୍ୟ ମିଳିଛି, ଭିଡ଼ିଓ ଏଡ଼ିଟ୍ କରିକି ମୁଁ ପୋଷ୍ଟ କରୁଛି। ତ ଅଫିସରୁ କିଛି ସମୟ ପାଇଁ ଆମେ ବାହାରକୁ ଆସିଥିଲୁ ଆଉ ଅଫିସ ପାଖରେ ହିଁ କିଛି ପୂଜା ଟାଇପ୍ର ହେଉଥିଲା। ତ ଆମେ ଦେଖିବା ପାଇଁ ଆସିଥିଲୁ କ'ଣ ହେଉଛି ବୋଲି। ତ ଆସିକି ଦେଖିଲା ବେଳକୁ ମାନେ ଏତେ ସୁନ୍ଦର ସଜା ହେଇଥିଲା ସବୁ ଜାଗା। ମାନେ ଏଇଠି ଠାକୁରଙ୍କୁ ରଖା ହେଇଥିଲା, ତାଙ୍କର ବହୁତ ପ୍ରକାର ରୂପ ଥିଲା, ସେ ରୂପର ନାଁ ଥିଲା ଆଉ ତାଙ୍କ ବିଷୟରେ କିଛି ଲେଖା ବି ହେଇଥିଲା। ତ ମାନେ ଏଇଠି ବହୁତ ସାରା ଏମିତି କରାଯାଇଥିଲା ଆଉ ସବୁ ରୂପ ଦେଖିବେ, ମାନେ ଏତେ ସୁନ୍ଦର ଲାଗୁଥାଏ ଆଉ ସବୁ ମାନେ ସବୁ ପୁରା ଅଲଗା ହିଁ ଥାଏ। ତ ଆସିକି ପୁରା ମନ ଶାନ୍ତି ହେଇଗଲା। ଯିବା ପାଇଁ ତ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଯେହେତୁ ଅଫିସରୁ ଆସିଛୁ ତ ଫେରିବାକୁ ପଡ଼ିବ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏସବୁ ଦେଖିଲି, ଠାକୁରଙ୍କର, ଶିବ ଠାକୁରଙ୍କର ଏତେ ବି ରୂପ ଅଛି, ମାନେ ଏତେ ପ୍ରକାରର ସବୁ ଅଛି ବୋଲି ତ କେବେ ଏଇଟା ମୁଁ ଦେଖିନଥିଲି। ମାନେ ଦେଖିକି ଏସବୁ ବହୁତ ଖୁସି ଲାଗିଲା। ତ ତାପରେ ଅଫିସରୁ ବାହାରିଲା ପରେ ଆସିଥିଲୁ ଟିକେ ମାର୍କେଟ, କାରଣ ମୋ ସାଙ୍ଗର ଗୋଟେ ଡ୍ରେସ୍ ନେବାର ଥିଲା। ଆଉ ଆମ ମ୍ୟାଡ଼ାମଙ୍କ ଚଏସ୍ ଏମିତି ଯେ ତାଙ୍କୁ କୌଣସି ଡ୍ରେସ୍ ବି ଭଲ ଲାଗୁନି। ବହୁତ ଖୋଜିଲା ପରେ ସେ ଗୋଟେ ଡ୍ରେସ୍ ମାନେ ଚଏସ୍ କଲେ, କିନ୍ତୁ ମୋତେ ସେଇଟା ଭଲ ଲାଗିଲାନି। ତ ମୋ ଚଏସ୍ରେ ଫାଇନାଲି ଗୋଟେ ଡ୍ରେସ୍ ଆସିଲା। ତ ଆମ ମ୍ୟାଡ଼ାମଙ୍କର ଚଏସ୍ ଦେଇ ହେଇଥିଲା ଏଇ ଡ୍ରେସ୍ଟି, ଯେଉଁଟାକି ମୋତେ ଜମା ବି ଭଲ ଲାଗିଲାନି। ହଉ ଛାଡ଼, ସମସ୍ତଙ୍କ ଚଏସ୍ କ'ଣ ମୋ ଭଳିଆ ଭଲ? ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।